ଆଜିକାର ସକାଳର ବ୍ରେକିଂ ନ୍ୟୁଜ୍ ଆପଣଙ୍କ ପାଇଁ। ରାଜ୍ୟରେ ବଢ଼ୁଛି H3N2 ଇନଫ୍ଲୁଏଞ୍ଜା ସଂକ୍ରମଣ। ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦେଲେ କେନ୍ଦ୍ର ସରକାର। ସମସ୍ତ ରାଜ୍ୟକୁ ଏକ ଚିଠି ମାଧ୍ୟମରେ ଅବଗତ କଲେ କି ସମସ୍ତେ ଏହି ନିୟମକୁ ସତର୍କତାର ସହିତ ପାଳନ କରନ୍ତୁ। ଦେଶବ୍ୟାପୀ ଇନଫ୍ଲୁଏଞ୍ଜା ଏ ସମେତ ଏଡ଼ିନୋ ଭାଇରସ୍ ଦ୍ୱାରା ସୃଷ୍ଟି ସଂକ୍ରମଣ ଦିନକୁ ଦିନ ବଢ଼ୁଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟଗୁଡ଼ିକୁ ସତର୍କ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜୀବ ଭୂଷଣ ଏ ସଂକ୍ରାନ୍ତରେ ରାଜ୍ୟଗୁଡ଼ିକୁ ଚିଠି ଲେଖି ଇନଫ୍ଲୁଏଞ୍ଜା ଜନିତ ରୋଗ ଏବଂ ଗୁରୁତର ନିଶ୍ୱାସ ପ୍ରଶ୍ୱାସ ଜନିତ ରୋଗ ଆକ୍ରାନ୍ତଙ୍କ ଉପରେ ନଜର ରଖିବାକୁ ପରାମର୍ଶ ଦେଇଛନ୍ତି। ଏହି ରୋଗର ଲକ୍ଷଣ କରୋନା ପରି ହୋଇଥିବାରୁ ମୁହଁରେ ମାସ୍କ ସହ ହାତକୁ ସଫା ରଖିବା ଏବଂ ଶାରୀରିକ ଦୂରତା ବଜାୟ ରଖିବା ନିୟମକୁ ଆବଶ୍ୟକ ସ୍ଥଳେ କାର୍ଯ୍ୟକାରୀ କରିବା ପାଇଁ ପରାମର୍ଶ ଦିଆଯାଇଛି। ଗତ 3 ମାସ ହେବ ଓଡ଼ିଶା ସମେତ ଦେଶର ବିଭିନ୍ନ ଅଞ୍ଚଳରେ ଥଣ୍ଡା, ଜ୍ୱର, କାଶ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଭିନ୍ନ ପରୀକ୍ଷାଗାରରେ ହୋଇଥିବା ନମୁନା ପରୀକ୍ଷଣରୁ ଏହା H3N2 ଇନଫ୍ଲୁଏଞ୍ଜା ଭୂତାଣୁ ସଂକ୍ରମଣ ଜନିତ ବୋଲି ଜଣାପଡ଼ିଛି। ଶିଶୁ, ବୟସ୍କ ବ୍ୟକ୍ତି, ଗର୍ଭବତୀ ମହିଳା ଓ ଜଟିଳ ରୋଗ ଥିବା ଲୋକମାନେ ଏହି ଭୂତାଣୁ ପ୍ରତି ଅଧିକ ସମ୍ବେଦନଶୀଳ। ସେମାନଙ୍କ ପାଇଁ ହସ୍ପିଟାଲର ଆବଶ୍ୟକତା ପଡ଼ିପାରେ ବୋଲି ଏହି ଚିଠିରେ ଦର୍ଶାଯାଇଛି। ଚିଠି ପାଇବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ଜିଲ୍ଲା ଚିକିତ୍ସାଳୟଗୁଡ଼ିକରେ ଆବଶ୍ୟକତା ସତର୍କତା ଅବଲମ୍ବନ ତଥା ବ୍ୟକ୍ତିଗତ ସ୍ୱଚ୍ଛତା ଉପରେ ଧ୍ୟାନ ଦେବାକୁ କୁହାଯାଇଛି। ଓଡ଼ିଶାରେ ନିୟମିତ ଭାବରେ ସନ୍ଦିଗ୍ଧ ରୋଗୀଙ୍କର ନମୁନା ପରୀକ୍ଷଣ କରାଯାଉଛି। ଗତ 2 ମାସ ମଧ୍ୟରେ 225 ନମୁନାରୁ 59 ଜଣ H3N2 ଭୂତାଣୁ ସଂକ୍ରମିତ ଚିହ୍ନଟ ରହିଥିବା ବେଳେ RSV ଦ୍ୱାରା 11 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ H3N2କୁ ନେଇ ଭୟଭୀତ ନ ହେବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଜନସାଧାରଣଙ୍କୁ କୁହାଯିବା ସହ ଲକ୍ଷଣ ଥିବା ବ୍ୟକ୍ତି ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ସେହିପରି ନିଜ ମନ ଔଷଧ କିଣି ନ ଖାଇ ଡାକ୍ତରଙ୍କ ପରାମର୍ଶ ନେବାକୁ କହିଛନ୍ତି।